ବର୍ଷା ଦିନେ ଗଛଟି ବହୁତ ସୁନ୍ଦର ଦେଖାଯାଇ ଥାଏ। ସେଥିରେ ଯେଉଁ ଫୁଲ ଆସେ ନା ତାର ଗୋଟେ ଚମକ ଗୋଟେ ଅଲଗା ପ୍ରକାର ଥାଏ। ତାର ପତ୍ରର ଯେଉଁ ଶାଇନି ଅଛି ସିଏ ବି ମଧ୍ୟ ଗୋଟେ ଅଲଗା ପ୍ରକାରର ଥାଏ। କିନ୍ତୁ ବର୍ଷା ଆମ ପାଇଁ ଯେତିକି ଲାଭ ସେତିକି କ୍ଷତି ମଧ୍ୟ ଆଣିଥାଏ। ବର୍ଷାରେ କିଛି ପୋକ ମଧ୍ୟ ଆମ ଗଛରେ ହେଇଥାନ୍ତି। ଏହି ଭଳିଆ ଯଦି ଆପଣଙ୍କର ଧଳା ଧଳା ଦହିଆ ପୋକ ହେଉଛି ତାହେଲେ ଆପଣ ସେଥିରେ କ'ଣ ମେଡ଼ିସିନ ସ୍ପ୍ରେ କରିବେ, ଯେଉଁଟାକି ଆମ ଘରୋଇ ଜିନିଷରୁ ହିଁ ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ତାର ଲିଙ୍କ ଆପଣଙ୍କୁ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି। ଯଦି ଦେଖିବାକୁ ଚାହୁଁଛନ୍ତି ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ ଆଉ ଏହିପରି ଭାବରେ ତାର ଟ୍ରିଟମେଣ୍ଟ ମଧ୍ୟ କରିପାରିବେ। ଏ ଜିନିଷଟି କ'ଣ, ତାକୁ ଆପଣ କିପରି ବ୍ୟବହାର କରିବେ, କେମିତି କ'ଣ ଘରେ ପ୍ରସ୍ତୁତ କରିବେ, ସେ ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ ଭିଡ଼ିଓ ସେୟାର କରିଛି। ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଭଲ ଲାଗିଥିଲେ ଲାଇକ୍ଟି କରିନେବେ।